ବାପା ବୋଉ ହଠାତ୍ ଆସି ପହଞ୍ଚିଲେ ଆଉ ମୋତେ ବି ଜଣେଇ ନାହାନ୍ତି। ମୁଁ ବି ଆସିଲି ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା, ସେମାନେ ବି ଆସି ପହଞ୍ଚିଲେ ଆଉ ଆସିଛି ନେଇକି କୋଲ୍ଡ ଡ୍ରିଙ୍କସ ଆଉ ପରିବା। ଦେଖୁ ନେଇକି ସବୁ ପରିବା ନେଇକି ଆସିଛି, ବୋଇବେକା, ଟମାଟୋ, ଜହ୍ନି, ବାଇଗଣ, କାକୁଡ଼ି, ବିନ୍ସ, ଗାଜର, କଞ୍ଚା ଲଙ୍କା, ଗୋଟେ ମିଠା, ବିସ୍କୁଟ, ମିକ୍ସଚର, ପିଠା ସବୁ ନେଇକି ଆସିଛନ୍ତି। ଆଉ ଏତେ ବାଟରୁ ନେଇକି ଆସିଛି ବୋଇବେକା, ଯେମିତି ଏଠି ମିଳୁନି ଭୁବନେଶ୍ୱରରେ କ'ଣ ପରିବା। ଆଉ ଏଠି ମୋ ବାପାଙ୍କ ସାଥିରେ ମୋ ଖଟି ଚାଲିଛି, କୋଲେଷ୍ଟ୍ରଲ ବଢିଯାଇଛି, ତେଲ ମସଲା ମସଲି ଏସବୁ କମାଅ। ନା ନା, ତମେ ଯାହା ବି ତେଲ ମସଲା ମସଲି ଯଦି ଖାଉଛ, ଖାଇଲା ବେଳେ ଗୋଟେ କପ୍ ଦହି ରଖିବ ସବୁବେଳେ ଫ୍ରିଜରେ, ଗୋଟେ କପ୍ ଦବ ପିଇକି ଯିବ ହେଲା। ଖାଇସାରିଲା ପରେ ଭଲ ମାନେ ମିଳେ ମୁଁ କହିବି ତାକୁ, ତମେ କହ ତମର କେତେ ରହେ ହେଲା। ଏବେ କୁହ 140, ଏଇଟା ଉପରଟା ଖାଇ ଯାଇଥିବ। ଚକୁଳି ହେଇଗଲା ନା, ରୁଟି କରିବା ଚକୁଳି ଆମର ହେଇଗଲାଣି। ଏଇଟା ସନ୍ତୁଳା ଅଛି, ଡିନର ଭଜା ଅଛି, ଚକୁଳି, ଏ ସନ୍ତୁଳା ଆମ ବାପାଙ୍କର ରୁଟି ସନ୍ତୁଳା ହବ। ଏବେ ଆମ ଖାଇବା ସବୁ ଆମେ ବନେଇ ଦେଉଛୁ, କାରଣ ବାପାଙ୍କ ପାଇଁ ରୁଟି ସନ୍ତୁଳା କରୁଛୁ, କୋବିଟା ଭାଜିଦେଇଛି, ଆମର ତ ଚକୁଳି ଅଛି, ବୁବୁଙ୍କର କ୍ଷୀର ଆଉ ଭଜା। ଦିନର ଭଜା ଥିଲା, ମୁଁ ଗରମ କରିଦେବି, ଆଉ ଗରମ କରି ଖାଇବା ନା ଥଣ୍ଡା ଖାଇବା। ଆଉ କାଲି ସକାଳକୁ ବଡ଼ ଦିଦି ଆଉ ସବିତା ଦେଇ ଆସିବେ, ଆହୁରି ମଜା ମସ୍ତି ହେବ, ଖୁସି ଆସିବ। ତାପରେ ପଳେଇବେ ତାଙ୍କ ସାଙ୍ଗରେ ବାପା ବୋଉ। ଆଉ ମିଶାକୁ ତାକୁ ବାବୁ ମୁଁ ଆସିଲା ବେଳକୁ ସବୁ ଚକୁଳି କରିସାରିଲାଣି ହେଲା, ଖାଇବା ଖାଲି ନେଇକି ଆସିବ। ତୁ କାହିଁ କହିଲୁ ମୋତେ ମାଛ ମାଛ ଚିଙ୍ଗୁଡ଼ି ନେଇକି ଆସିବୁ? ମାଛ ଚିଙ୍ଗୁଡ଼ି ମୋତେ କହିକି ଭକୁଆ ବନେଇ ଦେଇଛି, ମାଛ ଚିଙ୍ଗୁଡ଼ି କହିଲେ ମୁଁ ମୋର ମସଲା କଷିକି ରଖିଛି ନା। ବାପା କ'ଣ କହୁଛ? ଆମକୁ ସକାଳୁ କହିକିରି ଆମେ ୱେଟ୍ କରୁଛୁ, ଆସିକିରି ପହଞ୍ଚୁଛନ୍ତି ଗୋଟେ ବେଳେ ଦିଦି ହେରିକା। ଆସିଛୁ ହୁଏ ଚିଙ୍ଗୁଡ଼ି ମାଛ ଜାଣିଛନ୍ତି, ସେଟା ଭଜା ଭଜି ହେଉଛି। କ'ଣ ଖାଉଥିବେ? ଓହୋ, ଦେଖି
तो हरी हो पिंदे कौन सी बात खाओ जंदी खाई दे गुड़े खाई दे बाया हाँ खाओ जी डाली आज कौन आओ जी कौन कुछ मीठा लाऊं जाने बोल रही डाली खाए सॉरी मोड़ा बच्चों तारा पेटी मार्चा और ये अलग बजाओ जो काटी रखी थी लगी थी ना जो केडी का बच्चा बा ये जो जागे हाँ जागे थे लोग बा ये डब दी के चोर ये डब किसे ले जाएं मुंडो को क्या ये रोज मार्चा होगा ये रोज मार्चा होगा तुम खाई बोलो उसे ले खाई दे पटे ठंडा पानी तेरे भाई जान दे लू सिटी ऐसे बड़ा बड़ा डटे चिंको तो पूरा ढह रहे हैं चिंको लूनू बन ले खाये हमें तो बिना और पिता अरे मौके वाले तो जाओ उसमें बन ले मौके वाले तो जाओ उसमें बन ले बिल्कुल चालू हो गया मौके वाले ये का सब कुछ खाये ले चिंको खाये मौके वाले ना यार जो उसे समझ आए तो ले हाँ आई तो लगा ना भाई को सार कर माँ पु भर झगड़ा चलती बड़ दीदी पुओ भितर झरिया कौन कराइटिंग कराइटिंग कले कौन खाइब के खाइब से विषय डिस्कसन चलती आपण मानक जदि मो आज भिडियोटी भल लगी तो लाइक करेंगे सेयार करेंगे और सब्सक्राइब करने को जमार भूल। थैंक यू।